ଆଜି ଯେଉଁ ରେସିପି ତିଆରି କରିବି, ତାକୁ ନା ମୁଁ ଗୋଟେ ସପ୍ତାହ ପାଇଁ ପୁରା ତିଆରି କରି ରଖିଦିଏ ଖାଇବା ପାଇଁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେଉଁ କେଉଁ ରେସିପି ମୁଁ ଷ୍ଟୋର କରିକି ରଖେ। ସୁଜି ଉପମା ନା ମୋତେ ସପ୍ତାହକୁ 2-3 ଥର କରିବାର ଥାଏ। ସେଥିପାଇଁ ମୁଁ ଗୋଟେ ମାସ ପାଇଁ ଏମିତି ଭାଜିକି ରଖିଦିଏ। କିଛି ବି ହେଲେ ନଷ୍ଟ ହୁଏନି। ଏବେ କିନ୍ତୁ ଗୋଟେ ସପ୍ତାହ ପାଇଁ ଭାଜିକି ରଖୁଛି। ମୁଁ ଏଠି ଘିଅରେ ସୋରିଷ, ଜିରା, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇ ଭାଜି ନେଲି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଭାଜି ପାରିବେ। ସେଥିରେ ସୁଜିକୁ ପକେଇଦେଲି। ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ସେଥିରେ ଏକାଥରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇ ତାକୁ ଗୋଟେ ଡବାରେ ମୁଁ ଷ୍ଟୋର କରି ରଖିଦିଏ। ଯେତେବେଳେ ମୁଁ ତାକୁ ଉପମା ତିଆରି କରେ, ବହୁତ କମ ଟାଇମରେ ହେଇଯାଏ ଆଉ ଅଲଗା ଆଇଟମ ପାଇଁ ଟାଇମ ମ୍ୟାନେଜ ହେଇଯାଏ। ଆଜି ସେମିତି ଗୋଟେ କଡ଼େଇରେ ଘିଅ ପକେଇଦେଲି। ବାଦାମ, କାଜୁ ଆଉ କଟା ହେଇଥିବା ନଡ଼ିଆକୁ ପକେଇ ତାକୁ ଟିକେ ଭାଜି ନେଲି। ବାଦାମ ଭାଜି ହେଇଗଲା ପରେ ସେଥିରେ ପାଣି ଦେଇଦେଲି। ପାଣି ଟିକେ ଫୁଟିଲା ପରେ ଷ୍ଟୋର କରି ରଖିଥିବା ଏଇ ସୁଜି ଭଜାକୁ ପକେଇ 2 ମିନିଟରେ ରେଡି କରିଦେଲି ଉପମା। ଉପମା ହେଇଗଲା ପରେ ତାକୁ ଓହ୍ଲେଇକି ସାଇଡ କରି ରଖିଦେଲି। ଏବେ ରୁଟି ପାଇଁ ଗୋଟେ ତାୱା ବସେଇଦେଲି। ଯେହେତୁ ସକାଳ ଟାଇମ, ସମସ୍ତଙ୍କର ଖାଇବାର ଇଚ୍ଛା ଅଲଗା ଥାଏ, ସେଥିପାଇଁ ମତେ ଅଲଗା ଅଲଗା ଆଇଟମ ହିଁ କରିବାକୁ ପଡେ। ଆଜି ଶୁକ୍ରବାର, ସକାଳୁ ସକାଳୁ କିଛି ବି ହେଲେ ନନଭେଜ ଆସିନଥିଲା। ମୁଁ ଆଜି ଶୁଖୁଆ ଆଚାର ତିଆରି କରିବି। ସେଥିପାଇଁ ମୁଁ ଏଠି ଶୁଖୁଆକୁ ଧୋଇକିରି ଭଲ ଭାବରେ ଭାଜିଦେଲି। ଭାଜିକି କାଢି ସାରିଲା ପରେ ସେଇ ପ୍ୟାନରେ ତେଲ ଦେଇଦେଲି। ଫୁଟଣ ପକେଇକି ସୋରିଷ ମସଲାକୁ ଦେଇଦେଲି। ସେଥିରେ କେବଳ ମସଲା ପାଇଁ ଟିକେ ଲୁଣ ପକେଇଲି, କାରଣ ଏଇଟା ଲୁଣି ଶୁଖୁଆ। ସେଥିରେ ଟମାଟୋ କାଟି ପକେଇଦେଲି ଆଉ ଭଜା ହେଇଥିବା ଶୁଖୁଆକୁ ପକେଇକି ଅଳ୍ପ ଟିକେ ପାଣି ଦେଇଦେଇ ତାକୁ ଘୋଡେଇ ଘୋଡେଇକିରି ଭାଜି ନେଲି। ଯେଉଁମାନେ ସବୁ ଶୁଖୁଆ ଖାଇବାକୁ ଭଲ ପାଆନ୍ତି, ଏ ଶୁଖୁଆ ଆଚାର ଗୋଟେ ସପ୍ତାହ ରଖିକି ଖାଇପାରିବେ। ଶୁଖୁଆ ହେଇଗଲା ପରେ ଗୋଟେ କଡେଇ ବସେଇଦେଲି। ସେଥିରେ ଚୁଡାକୁ ଭାଜି ନେଲି। ଚୁଡା ନା ସବୁଦିନ ସକାଳୁ ମୁଁ ଖାଇକିରି ହିଁ ସ୍କୁଲ ଯାଏ। ସେଥିପାଇଁ ମତେ ଘର ଚୁଡା ପସନ୍ଦ ବୋଲି ମୋ ମା ସବୁବେଳେ ମୋ ପାଇଁ ପଠାଏ ଘର ଚୁଡା। ଚୁଡା ଭାଜି ହେଇଗଲା ପରେ ତାକୁ ତଳକୁ ଓହ୍ଲେଇ ଦିନ ପାଇଁ ଭାତ ବସେଇଦେଲି। ସ୍କୁଲ ଯିବା ପୂର୍ବରୁ ରୋଷେଇ କାମ ଅଧାରୁ ଅଧିକ ମୁଁ ସାରି ଦେଇଥାଏ। ଏପଟେ ଭାତ ହବା ଭିତରେ ମୁଁ ଟିଫିନ ସଜାଡ଼ି ଦେବି। ଟିଫିନରେ ମୁଁ ଏଠି ନେଇଯାଇଥିଲି ଉପମା, ତା ସହିତ ଖାଇବା ପାଇଁ ବୁଟ ତରକାରୀ। ସ୍ନାକ୍ସରେ ନେଇଯାଇଥିଲି ବାଦାମ ଆଉ ଡିଟକ୍ସ ୱାଟରରେ ଏଠି ନେଇଯାଇଥିଲି କାକୁଡ଼ି, ଲେମ୍ବୁ ଆଉ ଚିଆ ସିଡ୍କୁ ପକେଇ ତାକୁ ଗୋଳେଇ ଦେଇଥିଲି। ଏପଟେ ଭଜା ହେଇଥିବା ଚୁଡ଼ା ଏବେ ଥଣ୍ଡା ହେଇଯାଇଥିଲା। ଏବେ ତାକୁ ପାଛୁଡ଼ିକି ସାଇଡ୍ କରି ରଖିଦେଲି। ଭାତ ବି ହେଇଯାଇଥିଲା। ଭାତକୁ ଗାଳି କରି ତାକୁ ରଖିକିରି ରେଡି ହେଇଗଲି ସ୍କୁଲ ଯିବା ପାଇଁ। ଖାଅ, ପିଅ, ସୁସ୍ଥ ରୁହ।